केमती अछंती बाळ कम चल छी तो मुहरे के निया मारू नाट मरी जाऊनु आ गच्छ मु लगे फल तू खाइबु एक्चुअली सतरे गोटे बहुत बड़ डर थिला जे सतरे लोक बाबद गोटे एत बड़ आशा से आशाटा को फुलफिल कर परिबे कि नहीं एबे कोन तो केमती अछंती हाँ एबे तो लुंगीटा पिंचे गामछाटा पिंचे बस जी टिके बेंच परे मुँ काठगड़ा थी भावुँ ना मुझे कौन कर दे जोटी पहुँची जाइए वेट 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 सब कन्फ्यूजन मुझे क्लीयर कर सो हेलो एव्रीवन तारंग म्यूजिक बीटीएस को स्वागत कर प्रियंका आम आसिक पहुँची जाइए एक्सक्यूज मी जहाँ कह सत कह सेट्रे तो आपस्ट सेकेंड थर्ड सीजन तो देखी बर्तमान आपण मन पाखे फोर्थ सीजन एत मजेदार टपिक देखि सारापर आहरी भी मजेदार टपिक अच्छी ये सीस एका थर तो सब क्लीयर करी ना मुझे प्रथम सेट बुलवा किए किए अच्छे से सहित कथा सो फॉलो मी हाय सर नमस्कार नमस्कार केमती अछंती बढ़िया हम बीटीएस को आपन को स्वागत थैंक यू जहाँ आम सुजोग पाई गलु सर को हम बीटीएस पई कारण बहुत बिजी शेड्यूल तांकर सर शूट केन चलछि बहुत बढ़िया आम मेकअप रूम रे पाई गलु सब सब आर्टिस्ट माने मेकअप रूम रे प्राय बाइट दबा पई चाहंते नी आपन को किछ ऑब्जेक्शन नाही नाही ना मोर किछ ऑब्जेक्शन नाही ओके सर आज कोन कोन सब कंटेंट थिला आपन को एपिसोड आज बर्तन गोटी एपिसोड सर जाई छि जदि कहबे सेटा गोटे बढ़िया एपिसोड टा थिला आम टिके जानि परबे से बिषय रे सेटा होची आजर एपिसोडा होची आपणकर जो सोशल मीडिया माध्यम रे किमती लोक माने सब चीटिंग करछन जनरल सेंस रे पुआ माने हो कि झी माने हो निजर माने जो अंग प्रदर्शन करी किमती सीनियर सिटीजन मान को ट्रैप रे पकोचन पैसा ना हड़प करछन जोटा एवं ता आ गोटे जिनस मध्य थिला जेते पुआ माने मकी बड़े भाबरे विभिन्न प्रकार प्रलोभन देखे कि पैसा लुटतराज करछन माने बोथ मेल एंड फीमेल बोथ एटा को यूज करछन जनरल सेंस रे आपन देखिबे एटा फीमेल माने बेसी करछन्ते बेसी करछन्ते आ सबटी इम्पोर्टेंट जिनस होची माने झियो मान जो लिफ्ट मागी कि पछरे गोटे एफ केस कर दे बोली कहि कि धमक दउछन्ती पैसा लुटतराज करछन तार ऊपर आज थिला कंटेंट थिला ओके तरे आपण केते एन्जॉय करले क्यारे माने ए जो कंटेंट को देखो मनर किछ जो खोब था सेटा आज बाहर छी ना ना एक्चुअली ना निजस किछ एम थिला ना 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 एक्चुअली जेहेतु माने प्रैक्टिकली मु जने एडवोकेट जेहेतु यस तनो एई भले अनेक केस को मते हैंडल करे केस करछन आपण करछ बाग बहुत केस एई भला करछ तेणु एक्चुअली टी प्रोब्लेम हो कौन रिल आउ रियल दुटाक अलग अलग जिते बड़े गोटे रिल लाइफ गोटे रियल लाइफ दुटाक अलग अलग जिनस जिते मर्ज हो बेले बेले मन पड़ जा कोर्ट मु बोध हुए कोर्ट रे अच्छी यही टाइप रही फिलिंगस आते फिल कर कोर्ट नई तरंग अदालत से गोटे डिफरेन्ट आसवियसली आप प्राय नर्माल लगुवा फिल्ड कारण आप पर्सनाल लाइफ आ प्रोफेसनाल लाइफ टे सेम हो अच्छा गोटे कथा आप डायरेक्ट लॉयर निज को ये कर दे कि कोनो एक्टिंग करबा स्टेज को चली आसीबे ना एक्टिंग फील्ड चूज कर देले कि माने मु किछ कहुनी आपन को जो मन सब क्लाइंट छन मते कहि पठे नै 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 एक्चुअली एटा होछ गोटे पार्ट ऑफ लाइफ ओके तो जेहेतु मोर पिला बेले बहुत इंटरेस्ट थिला एक्टिंग कर एक्टिंग को नै कि ओके सेते बेले प्लेटफार्म नथिला ओके तनो एबो इथि गोटे जेतले पभाई मते कहिले जे हम देबो अछि एटा आपन बढ़ाकरी करि परिबे जेहेतु आपन जने प्रोफेशनल लॉयर जेहेतु मोर गोटेपटे मोर दुर्बलता रही आक्टिंग प्रति रही अंपटे पपू आई आणिक गोटे प्लाटफर्म दौरान मुझे देखिए एक्जाक्टली यहाँ गोटे मानने कौटी ना कौटी गोटे मानने भगवान आशीर्वाद कहले अत्युक्ति हम मे बी से चान्स निश्चित गोटे क्वेश्चन कौ लाइफ को सब बेस्ट लगे आई मीन आब कौन चाहते लयर हम चाहते ना आक्टर हाँ ना पॉलिटिशियन हम चाहते आप पॉलिटिक्स में भी पाद अलरेडी ना ना एक्चुअली मोर मुझे जो अच्छी बढ़ार अच्छी एडवोकेसी इज द बेस्ट प्रोफेशन चैलेंजिंग एंड चार्मिंग प्रोफेशन आडवोकेसी एडवोकेट हवा भगवान को भगवान को जदि से जन आशीर्वाद थी से जड़े भल लयर हो पार कहीं जड़े लयर जेकोसी लोक न्याय दे पार जो आप पॉलिटिक्स कथ कहे एक्चुअली आई एम नॉट इंटरेस्टेड इन पॉलिटिक्स क्लीयर करदे मोर पॉलिटिक्स कौन से इंटरेस्ट ना कितु जेहेतु मुझे गोटे पुरुष मान रईट्स काम करुष कमिशन आंदोलन जारी रखी आज कर लास्ट 13 वर्ष 14 वर्ष धरी मुझ लड़े जारी रखी तेणु जेहेतु पुरुष मान कथा
ଲୋକମାନେ ଜେନେରାଲ ସେନ୍ସରେ ପବ୍ଲିକ ଆଗରେ ହଉ, ବିଧାନସଭାରେ ହଉ, ମିଡ଼ିଆ ଆଗରେ ହଉ, ମାନେ ପୁରୁଷ ନିର୍ଯାତନା କଥା କହିବା ପାଇଁ କେଉଁଠି ନା କେଉଁଠି ସମସ୍ତଙ୍କୁ ଲଜ୍ଜା ଖାଇଦିଏ। ନିହାତି ଭାବରେ ଆମେ ବି ଲଢ଼ିବୁ, ଆପଣମାନଙ୍କ ଦର୍ଶକମାନେ ବି ଲଢ଼ିବେ, କାରଣ ସେମାନେ ଦେଖିସାରିଲେଣି। ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି। ସାର୍, ଆପଣ ଯେବେ ଟିଭିରେ ଆସିଗଲେଣି, ଆପଣ ତ ଅଲରେଡ଼ି ଟିଭିରେ ସୋସିଆଲ ମିଡ଼ିଆରେ ପୁରା ଛାଇ ହେଇକି ଥିଲେ, କାରଣ ପ୍ରତ୍ୟେକ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା କେହି ପର୍ସନାଲ ଚ୍ୟାନେଲ ହଉ, ସେଥିରେ ଆପଣଙ୍କର ବାଇଟ୍ ନିହାତି ଭାବରେ ଥିବ। ସାର୍ ବାଇଟ୍ ଦେଇଛନ୍ତି ମାନେ କେହି ସ୍କ୍ରୋଲ କରିକି ଯାଇପାରିବେନି, ସେତେବେଳେ ଆପଣଙ୍କୁ କ'ଣ ଲାଗୁଥିଲା? ଆଉ ବର୍ତ୍ତମାନ ଆପଣ ଏକ୍ସକ୍ୟୁଜ୍ ମି ଯାହା କହିବି ସତ କହିବାରେ ଆସିଲେଣି, ସେତେବେଳେ ଆପଣଙ୍କୁ କେମିତି ଲାଗୁଛି? ଏମିତି ବେଶୀ ରେସ୍ପନ୍ସିବିଲିଟି ବଢ଼ିଗଲା ଭଳିଆ ଲାଗୁଛି, ଡର ଡର ଲାଗୁଛି। କାହିଁକିନା ସେତେବେଳେ ଗୋଟେ ମାନେ ଗୋଟେ ବାଇଟ୍ ଭିତରେ ମୁଁ ସୀମିତ ଥିଲି, ଏବେ ମୁଁ ଆଉ ଟିକେ ମାନେ ଯଦି କହିବେ ଓଡ଼ିଶାର ସବୁଠାରୁ ବଡ଼ ଶୋ, ଯଦି କହିବେ ସବୁଠାରୁ ବଡ଼ ଶୋ ଆଉ ସବୁଠୁ ପପୁଲାର ଶୋ ମଧ୍ୟ ଯେଉଁଟାକୁ କହିବେ, ଯେଉଁଠି ମୋତେ ଗୋଟେ ରେସ୍ପନ୍ସିବିଲିଟି ନିଭେଇବାକୁ ପଡ଼ୁଛି। ଏବଂ ମୋ ଉପରେ ଯଦି ଆପଣ କହିବେ, ଯଦିଓ ପପୁ ଭାଇ କହୁଛି କଥା, କିନ୍ତୁ ଟୋଟାଲ ଶୋଟା ଡିପେଣ୍ଡ କରୁଛି ମୋ ଉପରେ, କାହିଁକିନା ମୋର କୋଶ୍ଚିନ୍ର ବାଣରେ ପପୁ ଭାଇକୁ ଘାଇଲା ହେବା ଦରକାର, ଏବଂ ଯେଉଁଟାକୁ ଦର୍ଶକ ସାରା ଓଡ଼ିଶାର ଦର୍ଶକ ଚାହିଁଛନ୍ତି ମୋତେ ଦେଖିବା ପାଇଁ, ମୋର କମେଡ଼ି ଦେଖିବାକୁ ନୁହେଁ, ପପୁ ଭାଇର କମେଡ଼ି। ଏକ୍ଜାକ୍ଟଲି, ଦିସ୍ ଇଜ୍ ଭେରି ସିରିୟସ୍ କ୍ୱେଶ୍ଚିନ୍, ବିକଜ୍ ଦେଖନ୍ତୁ, ପପୁ ଭାଇର କାମ ହେଉଛି ପପୁଲାରିଟି ନେବା, ଅର୍ଥାତ୍ ଲୋକଙ୍କୁ ହସେଇବା। ମୋର କାମ ହେଉଛି ରିଅଲ ପ୍ରୋବ୍ଲେମ ଗୁଡ଼ାକ ସୋସାଇଟିର, ଯେଉଁଟା ରିଅଲ ପ୍ରୋବ୍ଲେମ, ବିର୍ ସିରିୟସ୍ଲି ତାକୁ ଲୋକମାନଙ୍କ ଆଗରେ ଉପସ୍ଥାପନ କରିବା। ଏବଂ ସବୁଠୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଯେଉଁ ବଡ଼ ପରଦା, ବଡ଼ କ୍ୟାମେରା, ତାକୁ ମୁଁ ପ୍ରଥମ କରି ଫେସ୍ କରୁଛି। 9-10 କ୍ୟାମେରା ମୋ ମୁହଁ କେମିତି ଅନେଇକି ଅଛି, ସେଇ 9-10 କ୍ୟାମେରା ଆଗରେ ମୁଁ ସିରିୟସ୍ଲି ଠିଆ ହେବାକୁ ପଡ଼ୁଛି। ଓକେ ସାର୍, ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣ 10 କ୍ୟାମେରା ସାମ୍ନାରେ ଆସିଲେ, ଆପଣଙ୍କୁ ନର୍ଭସ୍ ଲାଗିଥିଲା? ଫାର୍ଷ୍ଟ ଶୋଟା ମୋତେ ବହୁତ ନର୍ଭସ୍ ଲାଗୁଥିଲା, ଏବେ ଟିକେ ଲାଗୁଛି ଏକ୍ସପିରିଏନ୍ସ ହେଇଗଲାଣି, ଧୀରେ ଧୀରେ ଆଉ ଟିକେ ହେବ। ଆକ୍ଚୁଆଲି ଏକ୍ସପିରିଏନ୍ସ ହେଇଯାଇଛି ବୋଲି ମୁଁ ଆପଣଙ୍କୁ କହିଲି, ବହୁତ ଏକ୍ସପିରିଏନ୍ସ ହେବ ଲାଇଫ୍ରେ, ଏକ୍ସପିରିଏନ୍ସ ହିଁ ହେଇଚାଲେ। କିନ୍ତୁ ବର୍ତ୍ତମାନ ଯେଉଁ ଫାର୍ଷ୍ଟ ଶୋଟା ଆପଣ ଦେଖିବେ, ମୁଁ ପୁରା ଫୁଲି ନର୍ଭସ୍ ଥିଲି, ଧୀରେ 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 ଏଇଟା ପରିମାର୍ଜିତ ହେଉଛି। ମୋତେ ଲାଗୁଛି ଆଉ ଆଉ 4-5 ଶୋ ପରେ ଏ ଅଟୋମେଟିକ୍ ସବୁ ଆସିଯିବ। ତା'ପରେ ମୁଁ ଗୋଟେ ଭିନ୍ନ ଦୁନିଆରେ ଥିଲି, ମାନେ ମୋ ଦୁନିଆଟା ହେଉଛି ପୁରା ସିରିୟସ୍ ଦୁନିଆ। ଆପଣ ଯଦି କହିବେ ଓକିଲାତି ଦୁନିଆଟା ହେଉଛି ପୁରା ସିରିୟସ୍ଲି ସବୁବେଳେ ରହିବେ, କିନ୍ତୁ ଏଠି ଯେଉଁ ଦୁନିଆଟା ହେଉଛି, ଇଏ ହେଉଛି ମନୋରଞ୍ଜନ ଦୁନିଆ। ଆଉ ଏଇ ଯେଉଁ ଗ୍ରୁପ୍ ଅଫ୍ ପିପଲ୍, ଏଠି ସେମାନେ ଯେଉଁ ଅଛନ୍ତି, ଏମାନଙ୍କ ସାଙ୍ଗେ ଆସି ମିଶିବା ମୋ ପାଇଁ ବି ଗୋଟେ ବଡ଼ କାଠିକର ପାଠ ହିଁ ପଡ଼ୁଛି। ତେଣୁ ଅବଭିୟସ୍ଲି ଦେ ୱିଲ୍ କମ୍, ଗୋଟେ ଦିନ ରୁମ୍ ତିଆରି ହେଇନି ନିଶ୍ଚିତ ଭାବରେ। ଆପଣଙ୍କୁ ସୋସିଆଲ ମିଡ଼ିଆରେ ଦେଖିକି ବି ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ, ସେତିକି ସପୋର୍ଟ କରିଥିଲେ, ବର୍ତ୍ତମାନ ଟିଭିରେ ଦେଖିକି ବି ସେତିକି ସପୋର୍ଟ କରିବେ। ଆଉ ଆପଣମାନେ ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି ଦେଖିବା ପାଇଁ ଭୁଲିବେନି। ସୋ ସାର୍, ଏବେ ମେକଅପ୍ ହେବେ, ତ ଆମେ ଯିବା ତାଙ୍କ ସେଟ୍ ବୁଲିଦେବା, ଆଉ ବାକି କିଏ କିଏ ଅଛନ୍ତି ତାଙ୍କ ସହିତ କଥା ହେବା। ସୋ ଚାଲ ସାର୍, ଆମେ ଆସିଲୁ। ଓକେ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ଆସ। ନମସ୍କାର ସାର୍, କେମିତି ଅଛନ୍ତି? ବାଳ କାମ ଚାଲିଛି, ଭଲ କାମଟା କରୁଛନ୍ତି ହବ ସାର୍। ଯାହା କହିବି ନା, ଏଇଟା ସତରେ ବାଳ କାମ ଚାଲିଛି, ମାନେ ଏଇଟା ମାନେ ମୁଁ ଏଇଟା ଖରାପ ଅର୍ଥରେ ନୁହେଁ ଯେ, ନାଇଁ ଆମେ ବିଲକୁଲ ଖରାପ ଅର୍ଥରେ ନେଇନୁ ସାର୍। ତା'ମାନେ କଥାଟି ହେଉଛି, ଯାହା କହିବି ସତ କହିବାରେ, ମୋତେ ବିଭିନ୍ନ ପ୍ରକାର ଚରିତ୍ର ପାଇଁ ବିଭିନ୍ନ ପ୍ରକାର ଚରିତ୍ରର ରୂପ ନେବାକୁ ପଡ଼େ। ଆଜ୍ଞା, ପ୍ରଥମେ ତ ବିଟିଏସ୍କୁ ଆପଣଙ୍କୁ ସ୍ୱାଗତ। ବିଟିଏସ୍ ମାନେ କ'ଣ? ଯେଉଁଟା ଯେଉଁ କେପପ୍ ବିଟିଏସ୍ ବୋଲି କହୁଛନ୍ତି ସେଇଟା? ନାଇଁ, ସେ ପପ୍ଅପ୍ କେପପ୍ ନୁହଁ, ଆକ୍ଚୁଆଲି ଏଇଟା ହେଉଛି ବିହାଇଣ୍ଡ ଦ ସିନ୍। ଆପଣଙ୍କୁ ଯେଉଁ ଏକ୍ସକ୍ୟୁଜ୍ ମି, ଯାହା କହିବେ ସତ କହିବାରେ ଆପଣଙ୍କ ଦର୍ଶକମାନେ ଦେଖୁଛନ୍ତି, ସେମାନେ ତ କେବଳ ଯାହା ସୁଟ୍ ହେଉଛି କ୍ୟାମେରା ଆଗରେ ସେଇଟା ହିଁ ଦେଖୁଛନ୍ତି ନା, ସେଟ୍ରେ ଯେଉଁଟା ବିହାଇଣ୍ଡ ଦ କ୍ୟାମେରା ଯାହା ଯାହା ସବୁ ହୁଏ ସେଇଟା ଦେଖାନ୍ତି। ଯଦି ସେଗୁଡ଼ା ଦେଖେଇବା କଥା, ତାହେଲେ ଆମେ କ'ଣ ଦେଖେଇ ପାରୁନେ? ଆମର ନା କ୍ୟାମେରା ନାହିଁ, ନା ଆମ ପାଖରେ ପଇସା ନାହିଁ, ଆମେ ତ ଦେଖଉଛେ ଗୋଟେ କ୍ୟାମେରା ପଛରେ, ସେଗୁଡ଼ା ଦେଖାନ୍ତିନି। ତମେ କ୍ୟାମେରା ପଛ ଗୁଡ଼ା ବି ଦେଖେଇଲ, ଆମେ ସେଇଗୁଡ଼ା ଏଇଥିପାଇଁ ଦେଖିବା ଚାହୁଁଛୁ, ଲୋକ ସବୁ ମୋତେ ବହୁତ ରିକ୍ୱେଷ୍ଟ ବହୁତ ଗାଁ ଗହଳିରେ, ମାଉସୀ ଗୁରୁଜନ ମଉସା ମାନେ ଆପଣ ବିଶ୍ୱାସ କରିବେନି, ସିଏ ଭାବନ୍ତି ଏଗୁଡ଼ା ପପୁର ସତ ଚୁଟି, ସିଏ ଆଜି ଜାଣିଗଲେ ନା ନାଇଁ ଏଗୁଡ଼ା ପପୁ ମିଛାରେ ନଗଉଛି ବୋଲି। ଲୋକମାନେ ପାଖାପାଖି ମୁଁ ଜାଣିପାରେ ଯେ ସବୁ ଚତୁର୍ଥ ଦିନ ଘୁଷି ଦେଇଛନ୍ତି। ମୁଁ ବହୁତ ଲୋକଙ୍କୁ ଦେଖେ, ଆପଣ ସେ 127 ନମ୍ବର ଏପିସୋଡ଼ରେ ଏମିତି ହେଇଥିଲେ, ଏଥିରେ ଏମିତି ହେଇଥିଲେ, ମୋତେ ଭାରି ଭଲ ଲାଗେ। ତେଣୁ ଏଇ ଯେଉଁ ଯାହା କହିବି ସତ କହିବି ଅଦାଲତ, ବର୍ତ୍ତମାନ ଯେଉଁଟା ୟୁଟ୍ୟୁବ୍ରେ ପ୍ରାୟ ଆପଣମାନେ ଦେଖୁଛନ୍ତି ରେଗୁଲାର, ସେଇଟା ହେଉଛି 2012 କରିଥିଲି ମୁଁ, 12-13 ବେଳକୁ ବୋଧେ ସେଇଟା ବନ୍ଦ ହେଇଥିଲା। ପୁଣି 12 ପରେ ବହୁତ ନୂଆ ଚରିତ୍ର ବି ତିଆରି ହେଇଗଲେଣି, ଯେମିତି ସେତେବେଳେ ଜୋମାଟୋ ସ୍ୱିଗି ଓଲା ଉବେର ନଥିଲା, ଓୟୋ ନଥିଲା, ସେତେବେଳେ କାଳିଆ ଯୋଜନା ନଥିଲା, ସେତେବେଳେ ଶିକ୍ଷା ସହାୟିକା ନଥିଲା, ଏଇ ଯେଉଁ ସରି ଏଇ ଯେଉଁ ଗାଁର SHG ଗ୍ରୁପ୍ ନଥିଲା, ମିଶନ ଶକ୍ତି ନଥିଲା, ଆଉ ନୂଆ ପ୍ଲାଟଫର୍ମରେ ସ୍କୁଲ, ନୂଆ ନୂଆ ଡିଜିଟାଲ ସ୍କୁଲରେ ପାଠ ପଢ଼ିବା, ବହୁତ ନୂଆ ନୂଆ ଚରିତ୍ର ଏଇ ଭିତରେ ତିଆରି ହେଇଯାଇଛି। ଏଇ ଯେଉଁ SHG ଗ୍ରୁପ୍ ମହିଳାମାନେ ଲୋନ୍ ନେଇକି ଶୁଝୁନାହାନ୍ତି କିମ୍ବା ଲୋନ୍ ନେଇକି ଅଲଗା କାମରେ ଲଗାଉଛନ୍ତି,
ଏସବୁ ଚରିତ୍ର ଗୁଡ଼ାକ ବହୁତ ନୂଆ ତିଆରି ହେଇଛନ୍ତି ଏ ଭିତରେ। ମାନେ ଆପଣଙ୍କୁ ଆହୁରି ବହୁତ ବହୁତ କ୍ରିଏଟିଭ ମାନେ ଜିନିଷ ମିଳିଗଲା, ଆଉ ସେଇ ଯେଉଁ ଜିନିଷ ଗୁଡ଼ା ରହିଛି ତା ଦେହରେ ବି ଆଉ କିଛି ମସଲା ଦେଇକି ଆପଣ ବଢିଆ ବଢିଆ କ୍ୟାରେକ୍ଟର ବାହାର କରିଥିଲେ। ତାପରେ ସେତେବେଳେ ଗୋଟେ ଡିବା ବୋଲି ଗୋଟେ ଚୋର ପକେଟ ମାର ଚୋର ହେଇକି ଆସିଥିଲି, ଯାହା କହିବି ସତ କହିବିରେ ସେ ଏଇ ସିଜିନ୍ରେ ବି ଆସିଛି, ବାଜି ସାରିଲାଣି କି ବାଜିବ ବୋଧେ। ସେ କହୁଛନ୍ତି ଯେ ମୁଁ 2012 ଆସିଥିଲି, ମୋତେ ଏଇ ଭାରି ପକେଟ ମାରିଲେ, ତାପରେ ମୋତେ ଜେଲ୍ 4 ଥର ପଠାଇଲେ, ଭଲ ଭଲ ଗୁରୁମାନଙ୍କ ସହିତ ମିଶିଲି, ଏବେ ମୁଁ ସାଇବର ଚୋରି କରୁଛି। ଡେଭଲପ୍ ହେଇଗଲି, ହଁ 2012 ଚରିତ୍ର ବି ଡେଭଲପ୍ ହେଇଛନ୍ତି। ସାର୍ ଆକ୍ଚୁଆଲି ମେନ୍ କଥା, ଏବେ ଆପଣଙ୍କୁ ଦେଖିକି ଲୋକମାନଙ୍କର ଯେତିକି କ୍ରେଜ୍ ବଢ଼ି ଯାଇଛି, ସେତେବେଳେ ଦେଖିକି ତ ବହୁତ ଭଲ ପାଇବା ଆପଣଙ୍କୁ ମିଳିଥିଲା। ଆକ୍ଚୁଆଲି ସତରେ ଗୋଟେ ବହୁତ ବଡ଼ ଡର ଥିଲା ଯେ ସତରେ ଲୋକଙ୍କର ତା ବାବଦ ଗୋଟେ ଏତେ ବଡ଼ ଆଶା, ସେ ଆଶାଟାକୁ ଫୁଲଫିଲ୍ କରିପାରିବି କି ନାହିଁ। ଏବେ ସାର୍ କେମିତି ଲାଗୁଛି? ଏବେ ସବୁ ଠିକ୍ ଅଛି, ସମସ୍ତେ ଟିକେ ଟିକେ ପମ୍ପମ୍ ବି କେବେ ଡରନ୍ତି ଡରେ ନାହିଁ, ମାନେ ଗୋଟେ ରେସ୍ପନ୍ସିବିଲିଟିର କଥା, ଏଇଟା ଡରର କଥା ନୁହେଁ। ଯେ ଯେତେବେଳେ ମୋତେ ଲାଗେ ବହୁତ କମେଣ୍ଟ ଆସିଲା ଯେ ଶକ୍ତି ପାରଳଙ୍କୁ ଆଣନ୍ତୁ, ସିଏ ଏଇକ୍ଷଣା ଅଲଗା ସିନେମା ଫିନେମାରେ ଟିକେ ଏତେ ବ୍ୟସ୍ତ ରହୁଛନ୍ତି, ଆଉ ଜଣେ ସିନେମା ଛାଡ଼ିକି ଟିଭିକି ଆସିବ କି? ତେଣୁ ଯେତେ ପ୍ରକାର ମୁଁ ତାଙ୍କ ସହିତ କଥା ହେଲି, ସତରେ ମୁଁ ଦେଖିଲି ସିଏ ଗୋଟେ ଅସୁବିଧାରେ ଅଛନ୍ତି। ତାପରେ ମୁଁ ବେମୁକେଶ ତ୍ରିପାଠୀକୁ ନେଲି, ସିଏ ଜଣେ ଏଇକ୍ଷଣା ଭାଇରାଲ ସତରେ ଆକ୍ଚୁଆଲି। ତାପରେ ହାଇକୋର୍ଟରେ ସିଏ ଗୋଟେ ଭଲ ଓକିଲ, ବହୁତ ନୂଆ, ଯେତେବେଳେ 3 ଏକ୍ସକ୍ୟୁଜ୍ ମୁଁ ଯାହା କହିବି 4 ଆସିଲି, ବହୁତ ଅପଡ଼େସନ୍ ଦରକାର ପଡ଼ିଲା। ତ ସେତେବେଳେ ମୁଁ କହିଲି ଯେ ଯେଉଁ ଆଇନ ଯେଉଁ ପଏଣ୍ଟ କଥା ଗୁଡ଼ା ସେମାନେ ଯଦି ଠିକ୍ରେ କହିଦେବେ, ଇନଫର୍ମେସନ୍ଟା ବି ରହିବ। ଗୋଟା ଯେଉଁ ଗୋଟେ ଝିଅ ଗୋଟେ ପୁଅ ସହିତ ଧରା ପଡ଼ିଗଲା ଗୋଟେ ଖରାପ କଥାରେ, ତ ସେତେବେଳେ ଝିଅର ମୁହଁ ଟିକେ ଦେଖାଯାଉନି, ପୁଅର ମୁହଁ ଟିକେ ଦେଖାହେଉଛି, ତ କାହିଁକି ଏ କଥା କରାହେଉଛି? କହିଲେ ସିଏ କହିଦେବେ ଯେ ଧାରା ଏତିକିରେ ଅମୁକ ଅଛି, ଏଇଆ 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 ଏଇଥିରେ ପାଇଁ ଅମୁକ, ଧାରା ପାରା ବୁଝେଇଦେବ। ଆପଣଙ୍କ ହଠାତ୍ ଗାଡ଼ି ନେଇକି ଯାଉଛନ୍ତି, ଆସିକି ଆପଣଙ୍କର ଜଣେ ପୋଲିସ ଆସିକି ଟ୍ରାଫିକ୍ ପୋଲିସ ଚାବି ଗାଡ଼ି ଖୋଲିକି ନେଇଗଲେ, ସେଇଟା କରିପାରିବେ କି? ସିଏ କହିବେ ନା, ତାର ଦଫା ହେଉଛି ଏଇଆ, ଏଇ ଅନୁସାରେ ସେ ନେଇପାରିବେ ନାହିଁ। ଆପଣ ଘଣ୍ଟାଟେ ଭିତରେ କି 5 ଘଣ୍ଟା 7 ଭିତରେ ଆଣିକି ଡକ୍ୟୁମେଣ୍ଟସ୍ ଦେଖେଇବେ, ତାପରେ ଆପଣଙ୍କୁ ଫାଇନ୍ ହେଇପାରେ ନ ହେଇପାରେ। ତ ସେ କଥା ଗୁଡ଼ା ଲୋକଙ୍କୁ ଇନଫର୍ମେସନ୍ ବି ଯାଉଛି, ସତ ଓକିଲକୁ ପାଇଲା ପରେ ଆମେ। ତାପରେ 2 କଥାଟି, ଶକ୍ତି ଭାଇଙ୍କର ଷ୍ଟାଇଲ୍ ଅଲଗା ଥିଲା, ଇଏ ସତ ଓକିଲ ତାଙ୍କ ଷ୍ଟାଇଲ୍ରେ ଯାଉଛନ୍ତି, ନୂଆ ନୂଆ ଟିକେ ଅଡ଼ୁଆ ଲାଗେ। 250, 300, 400 ଏପିସୋଡ଼ ଶକ୍ତି ଭାଇଙ୍କୁ ମୋତେ ମୋ ସାଙ୍ଗରେ ଦେଖିଛନ୍ତି, ତ ହଠାତ୍ ନୂଆ ନୂଆ ବି ଗୋଟେ ପ୍ରି ଅକୁପେସନ୍ ମାଇଣ୍ଡ ଚେଞ୍ଜ କରି ହୁଏ ନାହିଁ, କିନ୍ତୁ ମୁଁ ତ ମୋତେ ଲାଗୁଛି ଯେ ମୋ ବାଛିବା ଭୁଲ ହେଇନି, ବ୍ୟମକେଶ ତ୍ରିପାଠୀ ବଢ଼ିଆ। ନିହାତି ଭାବରେ ଆମେ ତାଙ୍କ ସହିତ ଅଲରେଡ଼ି କଥା ହେଇଯାଇଛନ୍ତି, ଏତେ ସ୍ପଣ୍ଟେନିୟସ୍ ସେ କହିଦେଇଛନ୍ତି। ଏବେ ସିରିୟସ୍ ଆମେ ପୁରା ଭାବିଲୁ କି ଯେଉଁ ସୋସିଆଲ ମିଡ଼ିଆରେ ଆମେ ଯାହାଙ୍କୁ ଦେଖିଥିଲେ ଏଇଠି ବି ଆମେ ତାଙ୍କୁ ଦେଖିବାନି, ତ ହୁଏତ ଆପଣଙ୍କ ଢାଞ୍ଚାରେ ପଡ଼ି ମେ ବି ଅଲଗା ଅଲଗା କନସେପ୍ଟରେ ପଡ଼ିକି ଡିଫରେଣ୍ଟ ଡିଫରେଣ୍ଟ ମଜା ହୁଏ ଆସିପାରେ। କଥାଟା ହେଉଛି ଯେ ସେ ଓକିଲ ଓକିଲାତି ଜାଣନ୍ତି, ତେଣୁ ଆମର ତରିକା ତାଙ୍କୁ ବୁଝେଇବା ଦରକାର ନାହିଁ, ଏବଂ ଇଏ କୋର୍ଟରେ ଦଣ୍ଡ ଦିଆଯାଏ ନାହିଁ, କେବଳ ଇନଫର୍ମେସନ୍ ଦିଆଯାଏ କ'ଣ କରାହେଉଛି, ସେଇଭଳିଆ ଚରିତ୍ରଟି କ'ଣ କରେ। ତେଣୁ ଆମର କିଛି ନାଟକୀୟତା ଅଛି, ଯାହା ହୁଏତ କେବେ ବି କୋର୍ଟରେ ହେଉନଥିବ, ଯେ ମୁଁ ଗୋଡ଼ ଟେକି ଦେଉଛି କାଠଗଡ଼ା ଉପରେ, ଯେଉଁଠି ମାଜିଷ୍ଟ୍ରେଟଙ୍କ ଆଗରେ ବସିବା ବି ମନା, ମୁଁ ବସୁଛି। ତେଣୁ ଆମେ ନାଟକୀୟତା ପାଇଁ ବହୁତ ଭୁଲ ଭାଲ କରୁଛୁ, ତେଣୁ ଯେଉଁଥିପାଇଁ ଆକୁ ତରଙ୍ଗ ସେ ତରଙ୍ଗ ଅଦାଲତ କୁହାଯାଉଛି, ସେ ଅଦାଲତ କୁହାଯାଉ। ଆମେ ସିନା ଦେଖୁଛନ୍ତି ଏପିସୋଡ଼ ପରେ ଏପିସୋଡ଼ ବାହାର ଚାଲିଛି, କିନ୍ତୁ ଯେତେବେଳେ ସୁଟ୍ ହେଉଛି ଏତେ କଷ୍ଟରେ ସୁଟ୍ ହେଉଛି କି ଟାଇମ୍କୁ ମ୍ୟାନେଜ୍ କରିକି ବହୁତ ଡିଫିକଲ୍ଟ ହୁଏ। ଆଜି ଟାଇମ୍ ଦେଲେ ସାର୍ ଆମକୁ ଏମିତି ସାର୍ ଟାଇମ୍ ବଡ଼ କଥାଟି ହେଉଛି ଆମର ତାକୁ ଗମ୍ ବୋଲି କୁହାଯାଏ, ଗମ୍ ଯେ ନାକରେ ଲଗେଇଲେ ନାକ ପୋଡ଼େ, ମାନେ ବହୁତ କଡ଼ା ସହିତ, ହଁ ପୋଡ଼ିବ। ତ ଇଏ ବର୍ତ୍ତମାନ ହେଇଗଲି ଗୋଟେ ଚରିତ୍ର, ମୁଁ ଯାହା କହିବି ସତ କହିବି, ଯଦି ମୁଁ 500 ଚରିତ୍ର କରିଥିବି ସବୁଥିରେ ମେକଅପ୍ ମ୍ୟାନ୍ ହେଉଛନ୍ତି ବିଧାନ ଭାଇ, ଏବଂ ବିଧାନ ଭାଇ ମହାଦେବ ହେଲେ ଇଏ ହେଉଛନ୍ତି ବୃଷଭ ବିଜୟ କୁମାର, ଷଣ୍ଢ ଭଳିଆ ବି ହେଇଛି ଟୁକାଟା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍, ଆମେ ପୁଣି ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ କେବେ ଚାଲି ଆସିବୁ। ଆଜି ଆପଣ ସାର୍ଙ୍କୁ ଏଠି ମେକଅପ୍ ହେବାର ଦେଖିଲେ ନା, ବାରମ୍ବାର ଆସିବୁ, ସେଟ୍କୁ ଯିବା, ସେଟ୍କୁ ଯିବା, ସେଠି ଦେଖିବା, ବାରମ୍ବାର ଆସ, ତମେ ଜୋରରେ ଭଲ ଭଲ କହିବୁ ଲୋକ ଦେଖିବେ, ବାରମ୍ବାର ଆସିବା। ଓକେ ଠିକ୍ ଅଛି ସାର୍, ଆମେ ସେଟ୍ରେ ଅପେକ୍ଷା କରୁଛୁ। ଥ୍ୟାଙ୍କ ୟୁ। ଓକେ ଏବେ ତ ଲୁଙ୍ଗିଟା ପିନ୍ଧିଛି, ଗାମଛାଟା ପିନ୍ଧିଛି, ବସିଛି ଟିକେ ବେଞ୍ଚ ଉପରେ, ଦେଖିପାରୁନଥିଲି ଅବଶ୍ୟ ନା। ଠିକ୍ ଅଛି ସାର୍, ଆକ୍ଚୁଆଲି ଆପଣଙ୍କର ଆକ୍ଟିଂ ବହୁତ ବଢ଼ିଆ ଲାଗେ, ମୋତେ ତ ପର୍ସନାଲି ଭଲ ଲାଗେ, ସମସ୍ତଙ୍କୁ ବି ଭଲ ଲାଗେ, ତ ସେଇଥିପାଇଁ ଆପଣଙ୍କ ଦର୍ଶକମାନେ ମୋତେ ଆପଣଙ୍କ ପାଖକୁ ପଠାଇଛନ୍ତି।
ଏଇଥିପାଇଁ ଏଇଟା ସତ କଥା ତ ନିଶ୍ଚିତ ଭାବରେ ସତ କଥା ଆପଣଙ୍କୁ କାଇଁ ମିଛ ଲାଗିଲା ନା ମୁଁ ବି ଏତେ ଜାଣିନି ଯେ ମୋର ଆକ୍ଟିଙ୍ଗ ଲୋକମାନେ ପସନ୍ଦ କରୁଛନ୍ତି ବୋଲି ଜାଣିନାହାନ୍ତି ଆପଣ ମାନେ କହିନି ଯେଉଁ ଏକ୍ଜାମ୍ରେ ଥାଏନି କି କେତେ କରୁଛୁ ସେଇଟା ତୁ କେତେ କରୁଛୁ ନା ମୁଁ ଜମା କରିନି କିଛି ତ ରେଜଲ୍ଟ ଆସିବ ତା'ର ସବୁଠୁ ହାଇଏଷ୍ଟ ମାର୍କ ଥାଏ ଆପଣ ସେଇ ଟାଇପ୍ର ଆମେ ଆମର କର୍ମ କରିଚାଲିବୁ ଆପଣମାନଙ୍କ ଆଶୀର୍ବାଦ ଆପଣମାନଙ୍କୁ ଭଲ ପାଇବା ଆପଣମାନଙ୍କ ସ୍ନେହ ଯଦି ଆମ ଉପରେ ରହିଥିବ ସଦାସର୍ବଦା ହୁଏତ ଆଉ ଟିକେ ଆଗକୁ ଯିବୁ ସାର୍ ଆଜି କ୍ୟାରେକ୍ଟର କ'ଣ ଅଛି ଆପଣଙ୍କର ଆଜି କ୍ୟାରେକ୍ଟର ଅଛି କ'ଣ ମୋର ଅପୋଜିଟ୍ରେ ଅଛନ୍ତି ଓଡ଼ିଆ କିଙ୍ଗ ଯିଏ ଆମର ପପୁ ବମ୍ବମ୍ ସିଏ ମୋ ପଡ଼ୋଶୀ ହେଇଛନ୍ତି ତାଙ୍କର ଏମିତି ମୋ ମିସେସ୍ ମାନେ ମୋ ସ୍ତ୍ରୀ ତାଙ୍କ ସ୍ତ୍ରୀ ଭିତରେ ଏମିତି କମ୍ପିଟିସନ୍ ହେଇ ତାଙ୍କର ହେଇଯାଇଛି 11 ପିଲା ଆଉ ମୋ ସ୍ତ୍ରୀ ବି ତାଙ୍କ ସହିତ କମ୍ପିଟିସନ୍ କରିକିରି ତାଙ୍କର କାହିଁକି 11 ହେଲା ମାନେ ତାଙ୍କ ଘରେ କାହିଁ ଅମକ ଆସି ତାଙ୍କ ଅମକ ଆସି ଯେମିତି କହନ୍ତି ତାଙ୍କର ଆଜି ନୂଆ ଫ୍ରିଜ୍ କିଣିଲେ ଆମର ନୂଆ ଫ୍ରିଜ୍ ତାଙ୍କର ଆଜି ଗଡ଼୍ରେଜ୍ କିଣିଲେ ଆଜି ଆମର ଗଡ଼୍ରେଜ୍ କିଣିବା ସେମିତି ଜିଦିବାଦ ହେଇକି ତାଙ୍କର 11 ହେଇଛି ମାନେ ଆମେ ତାଙ୍କୁ କେମିତି ପାର ହେବା ଚେଷ୍ଟା କରିବା ଆଉ ମୋର ତ ସ୍ପାଇନାଲ୍ କର୍ଡ଼ଟା ମୋର ପ୍ରୋବ୍ଲେମ୍ ଅଛି ତଥାପି ମୁଁ ବି କେତେ ଆଉ ଲଢ଼ିବି ଚାଲିଛି ମାନେ ଏଇଟା ହେଲା କନସେପ୍ଟ ମାନେ ଏମିତି ବି କନସେପ୍ଟ ଥାଇପାରେ କଣ୍ଟ୍ରେଷ୍ଟ ତ ଏମିତି ବି ଲଗାନ୍ତି କି ନାହିଁ ତାଙ୍କର କାହିଁକି ଏଇଟା ଆସିଲା ଆମର ଆସିବ ଏଇଟା ସ୍ୱାଭାବିକ କଥା ପ୍ରାୟ ଘରେ ଥାଏ ପ୍ଲସ୍ ତାଙ୍କ କାହିଁକି 11 ପିଲା ହେଲା ମୋର ବି 11 ପିଲା କଥା ସେ ତ ଏନର୍ଜି ହଁ ଏନର୍ଜି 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 ଆମର ଏନର୍ଜି ଠିକ୍ ସ୍ତ୍ରୀ ଯାହା କହିବେ ସ୍ତ୍ରୀ ହେଲେ ଆମର ଘରର ଲକ୍ଷ୍ମୀ ଓକେ ତରଙ୍ଗ ମ୍ୟୁଜିକ୍ର ବିଟିଏସ୍ରେ ଆପଣ ଟିକେ ଟାଇମ୍ ଦେଲେ ଆଉ କଥା ହେଲେ ବହୁତ ବଢ଼ିଆ ଲାଗିଲା ଆପଣମାନେ ଅପେକ୍ଷାରେ ଅଛନ୍ତି ଆହୁରି ବହୁତ ସାରା କଥା ହେବା ପାଇଁ କଥା ତ ଆମେ ନିଶ୍ଚିନ୍ତ ହେବା ହେଲେ ସେଥିପାଇଁ ଆପଣଙ୍କୁ ଏକ୍ସକ୍ୟୁଜ୍ ମି ଯାହା କହିବେ ସତ କହିବାର ଏପିସୋଡ଼ ଗୁଡ଼ା ଦେଖିବା ପାଇଁ ପଡ଼ିବ ସେଥିରେ ସାର୍ଙ୍କର ବହୁତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ବି ଆସୁଛି ସାର୍ ଥ୍ୟାଙ୍କ ୟୁ ସୋ ମଚ୍ ସାର୍ ନମସ୍କାର କେମିତି ଅଛନ୍ତି ଭଲ ଅଛି ପ୍ରଥମେ ତ ଆପଣ ଆଜି ସୁଟିଂ ସେଟ୍ରେ ଆମେ ଆପଣଙ୍କୁ ପାଇଯାଇଛୁ ତା ମାନେ କିଛି କିଛି ପୁରୁଣା କଥା ପଚାରି ହେବ ହଁ ପଚାରନ୍ତୁ ସାର୍ ଫାର୍ଷ୍ଟ ସିଜିନ୍ ଆପଣ କରିଥିଲେ ଫାର୍ଷ୍ଟ ସିଜିନ୍ରୁ ଏଇ ପର୍ଯ୍ୟନ୍ତ ସେତେବେଳେ କେମିତି ଲାଗୁଥିଲା ଆଉ ବର୍ତ୍ତମାନ କେମିତି ଲାଗୁଛି ସେଟ୍ ସେ ତ 12-13 ବର୍ଷ ତଳେ କରିଥିଲୁ ଆଜ୍ଞା ପ୍ରଥମେ ଗୋପାଳପୁରରେ କଲୁ ତାପରେ କଳିଙ୍ଗ ଷ୍ଟୁଡ଼ିଓରେ କଲୁ ଏବେ ତ ଆସିଛୁ ସାରିବ ତରଙ୍ଗ ଷ୍ଟୁଡ଼ିଓ ଏଇଠି ବିରାଟ ଷ୍ଟୁଡ଼ିଓ ହେଇଛି ସବୁ ଅଲଗା ଅଲଗା ଲାଗୁଛି ବେଳେବେଳେ ସେ ପୁରୁଣା କଥା ବି ମନେ ପଡ଼ୁଛି ଯେତେବେଳେ ଗୋପାଳପୁରରେ କରୁଥିଲୁ ସେ ଯେଉଁ ପରିବେଶ ଭିତରେ ତା'ପରେ କଳିଙ୍ଗ ଷ୍ଟୁଡ଼ିଓରେ କଲୁ ସେଟିଂ ସେଟ୍ ହେଇଥିଲା ସେଠି ତା'ପରେ ଏଇଠି କରୁଛୁ ଆଉ ତାହେଲେ ସମୟ ନେଇକି ସବୁ ଟିକେ ପରିବର୍ତ୍ତନ ହେଉଛି ସେତେବେଳେ ଯେମିତି ସେଟ୍ରେ ଲାଗୁଥିଲା ଆପଣଙ୍କୁ ଫ୍ରି ଯେତେବେଳେ ବି ଫିଲ୍ ହେଉଥିଲା ବର୍ତ୍ତମାନ ସେଇଟା ଲାଗୁଛି ନା ଲାଗୁଛି କି ନାହିଁ କିଛି ପରିବର୍ତ୍ତନ ହେଇଗଲାଣି ସେମିତି କିଛି ନାହିଁ ଟେକ୍ନିକାଲି ଆଉ ଟିକେ ସବୁ ତ ଭଲ ହେଇଛି ସବୁ ନିଶ୍ଚିତ ଭାବରେ ଆଉ ଆମେ ତ ସେତେବେଳେ ଯାହା ଥିଲା ଏବେ ବି ଆସ୍ତେ ଆସ୍ତେ ଆମର ବି ବୟସ ବି ଅଧିକା ହେଲାଣି କିନ୍ତୁ ସେ ସ୍ମୃତିଟା ରହିଛି ଗୋଟେ ସେତେବେଳେ ଜିନିଷ ମେମୋରି ପୁରୁଣା ମେମୋରି ପୁରୁଣା ମେମୋରିଟା ଏବେ ବି ୟୁଟ୍ୟୁବରେ ସବୁ ତ ଅଛି ଦେଖୁଛୁ ଆମେ ପୁରୁଣା ଗୁଡ଼ା ଯେତେବେଳେ ମନେ ପଡ଼ୁଛି ଆରେ ଏମିତି କରିଥିଲୁ ଆମେ ଓକେ ଯେତେବେଳେ କିଛି ସେତେବେଳେ ଯେତେବେଳେ ଆପଣ ଏକ୍ସକ୍ୟୁଜ୍ ମି ଯାହା କହିବେ ସତ କହିବେ କରୁଥିଲେ ସେତେବେଳେ ଲୋକମାନେ ଆପଣଙ୍କୁ ଦେଖିକି ଯାହା ସବୁ ରେସ୍ପନ୍ସ ଦେଉଥିଲେ ଏବେ ତ କିଛିଟା ଏପିସୋଡ୍ ଟେଲିକାଷ୍ଟ ଅଲରେଡ଼ି ହେଇଗଲାଣି ସେତେବେଳେ ସବୁ ଲୋକ ଦେଖିକି କ'ଣ କହୁଛନ୍ତି ନାଇଁ ଭଲ ରେସ୍ପନ୍ସ ତ ଭଲ ଏଇଟା ତ ଭଲ ହେଇଛି ବୋଲି ଆଉ ଥରେ ରିପିଟ୍ ହେଲା ହେଉଛି ବହୁତ ଲୋକଙ୍କର ଦର୍ଶକଙ୍କର ଆଦର ଓକେ ଭଲ ପାଇବା ତେଣୁ ଏଇଟା ନିଶ୍ଚିତ ଭାବରେ କାରଣ ଆମର ଭୂମିକା ତ ଯାହା କିନ୍ତୁ ମେନ୍ ପପୁ ଯେଉଁ ଭୂମିକାରେ କରୁଛନ୍ତି ଏଇଟା ଗୋଟେ ଆକ୍ଚୁଆଲି ଅସାଧାରଣ ଜିନିଷ ଜଣେ ୱିଦାଉଟ୍ ସ୍କ୍ରିପ୍ଟ ମନରୁ କରିବା ଏତେ ଗୋଟେ ଜିନିଷ ଭାବିକିରି ଏତେ ଗୋଟେ କ୍ୟାରେକ୍ଟର ଆଉ କିଛି ଲେଖା ନାହିଁ ତେଣୁ ଯାହା କହିଲେ ବି ସେଇଟା ମାନେ ଆକ୍ଚୁଆଲି ଲୋକମାନେ ତାକୁ ଆକ୍ସେପ୍ଟ କରୁଛନ୍ତି ଏବଂ କେତେ ଗୁଡ଼ିଏ ଚରିତ୍ର ଯେଉଁଟାକ ସେ ଆମେ ବି ଭାବିପାରିବାନି ସେଇ ସେଇ ଚରିତ୍ର ଗୁଡ଼ାକ ବି ଆସିକି ସେ କରୁଛନ୍ତି ସେଇଟା ଗୋଟେ ଭାରି ନୂଆ ଜିନିଷ ଏବଂ ଲୋକଙ୍କୁ ଏଇଟା ଆଟ୍ରାକ୍ଟ କରୁଛି ତେଣୁ ବେଳେବେଳେ ଲୋକ ବି ଭାବନ୍ତି କାରଣ ଏ ଫିଲ୍ମରେ ମଧ୍ୟ ମୁଁ ରବି କିନାଇଙ୍କର 10 ଫିଲ୍ମରେ କରିଛି ଡାକ୍ତର ଅନେକ ଭାବନ୍ତି ଆରେ ଏ ଡକ୍ଟର ବୋଧେ ନାଇଁ ଭାଇ ଡକ୍ଟର ନୁହଁ ମୁଁ ଏବେ ବି କେତେ ସେ ବିକ୍ରମ ବାବୁ କହୁଥିଲେ ତାଙ୍କୁ କିଏ ପଚାଶ ସତରେ ଯାଉଛ ନା ହଁ ସେ ରିଟାୟାର୍ଡ ଯାଉଛ ଓକେ ଥ୍ୟାଙ୍କ ୟୁ ସାର୍ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି ଆପଣଙ୍କୁ ବେଶୀ ଆମେ ଡିଷ୍ଟର୍ବ କରିବୁନି ବାକି ସେଟ୍ ବୁଲିବାର ଅଛି ଆଉ ବାକି ସମସ୍ତଙ୍କ ସହିତ କଥା ହେବାର ଅଛି ତ ଆପଣ ଆପଣଙ୍କ କାମ କରନ୍ତୁ ନାଇଁ ଖୁସି ଲାଗିଲା ଆପଣ ପଚାରିଲେ ମୁଁ ମୋର ଅନୁଭୂତିରୁ କହିଲି ଆପଣଙ୍କୁ ଧନ୍ୟବାଦ ଥ୍ୟାଙ୍କ ୟୁ ସାର୍ ଥ୍ୟାଙ୍କ ୟୁ ସାର୍
ହ୍ୟାଲୋ ମିଷ୍ଟର ଟୁକୁନା ଷ୍ଟାଇଲିଷ୍ଟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କେମିତି ଅଛନ୍ତି ଭଲ ତରଙ୍ଗ ମ୍ୟୁଜିକ୍ର ବିଟିଏସ୍କୁ ଆପଣଙ୍କୁ ସ୍ୱାଗତ ସ୍ୱାଗତ ଜୟ ଜଗନ୍ନାଥ ମୋତେ ବି ଏଇଟା ଫାର୍ଷ୍ଟ ଏଣ୍ଟ୍ରି ହେଲା ଆମ ବିଟିଏସ୍ରେ ପ୍ରଥମ ଥର ଆପଣମାନେ ବହୁତ ଜାଗାରେ ତ ଟୁକୁନା ଷ୍ଟାଇଲିଷ୍ଟ ସରଙ୍କୁ ଦେଖିଛନ୍ତି ଆମ ବିଟିଏସ୍ରେ ଫାର୍ଷ୍ଟ ଟାଇମ୍ କେମିତି ଲାଗୁଛି ଆମ ବିଟିଏସ୍କୁ ଆସିକି ବହୁତ ଭଲ ଲାଗୁଛି ସ୍ପେଶିଆଲି ତୁମ ସହିତ ମିଶିକି ଆହୁରି ବଢ଼ିଆ ଲାଗୁଛି ଓ ଯା ହଉ ମୋତେ ଲାଗୁଛି କି ମୋତେ ମାନେ ମିଳିଗଲା ପାୱାର ମିଳିଗଲା ମାନେ ଖରାଦିନେ ଘୋଳ ଦହି ପିଇଲେ ଯେମିତି ଲାଗେ ସେମିତି ଲାଗୁଛି ଯାହା ହଉ ଘୋଳ ଦହି ପିଇଲେ ଆଉ ମୋତେ ଏବେ କ'ଣ ଲାଗୁଛି କହିବି କେମିତି ଗୁପଚୁପରେ ଖଟା ମଣ୍ଡା ବୁଡ଼େଇକି ଯେମିତି ଖାଇଲେ ଯେମିତି ଲାଗେ ସେମିତି ଲାଗୁଛି ମଜା ମଜା ମଜାଦାର ପାଇଥିବେ ଆମେ ସମସ୍ତେ ତାଙ୍କର ବହୁତ ବଢ଼ିଆ ବଢ଼ିଆ କ୍ୟାରେକ୍ଟରରେ ଆମେ ତାଙ୍କୁ ଦେଖିଛନ୍ତି ଯେଉଁଠି ଟିକିଏ ବି କମେଡ଼ି ନଥାଏ ସେ କ'ଣ ଯେମିତି କରିକି ତା ଭିତରେ କମେଡ଼ି ପଞ୍ଚ ଆଣେଇ ଦିଅନ୍ତି ଆମେ ତାଙ୍କଠୁ ବୁଝିନେବା କି ସେସବୁ ଆଇଡ଼ିଆ ସବୁ କେଉଁଠୁ ଆଣନ୍ତି କେଉଁଠୁ ଆସେ ଏସବୁ କହନ୍ତିନି ଭୂତିଆ ଦିମାଗରେ କେଉଁଠୁ ଆସେ ସେ ଏସବୁ ଗୋଟେ ଈଶ୍ୱରଦତ୍ତ କଳା ମାନେ ଭଗବାନଙ୍କ ଆଶୀର୍ବାଦ ନଥିଲେ ଜଣେ କରିପାରିବନି ନିହାତି ଭାବରେ ଆକ୍ଚୁଆଲି ଗୋଟେ କଥା କି ଯେତେ ଫନି ସେ ଦେଖା ହୁଅନ୍ତି ସ୍କ୍ରିନ୍ ଆଗରେ ଆକ୍ଚୁଆଲି ସେ ବହୁତ ନର୍ମାଲ୍ ଆଣ୍ଡ ସିମ୍ପଲ୍ ନାଇଁ ଆକ୍ଚୁଆଲି କଥା ହେଉଛି ସେ ଦୁଇଟା କଥା ଅଭିନୟଟାକୁ ଏମିତି କର ଲୋକ ଭାବିବେ ଗୋଟେ ଜୀବନ ବଞ୍ଚୁଛି ଜୀବନଟାକୁ ଏମିତି ବଞ୍ଚ ଲୋକ ଭାବିବେ ଅଭିନୟ କରୁଛି ଆଚ୍ଛା ଦୁଇଟା କଥା ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ତା'ପରେ ଧୀରେ ଧୀରେ ବଡ଼ ପରଦା ବହୁତ ଜାଗାରେ ବହୁତ କ୍ୟାରେକ୍ଟର ଆପଣ କରିଛନ୍ତି ସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ସବୁ ନିଜ ମନକୁ ଯେଉଁଗୁଡ଼ା ଆସେ ନା କ୍ୟାରେକ୍ଟର ଯାହା ଦିଆଯାଏ ମୋତେ ଯାହା ଦିଆଯାଏ ମୁଁ କରେ ଆଉ ନିଜ ନିଜର କଥା ଯେଉଁଟା ନିଜ ଫିଲ୍ଡ ସେଥିରେ ନିଜ ମନକୁ ଆସୁଥିବା କ୍ୟାରେକ୍ଟର ଗୁଡ଼ିକ କରେ ମୁଁ ପ୍ରାୟ ଜାଗାରେ ମୋ କ୍ୟାରେକ୍ଟର ନିଜେ ବାଛେ ନିଜେ ବାଛେ ଆସେ ଗୋଟେ ଆସେ ଗାଁ ଗହଳି ଆମ ସମାଜ ଆମ ପାଖଆଖରେ ରହୁଥିବା ଲୋକ ସେମାନଙ୍କୁ ଦେଖିଲା ପରେ ବହୁତ ସାରା କ୍ୟାରେକ୍ଟର ଆସେ ଓକେ ବହୁତ ଭିଡ଼ିଓସ୍ ତ ଅଛି କିନ୍ତୁ ଯେଉଁଗୁଡ଼ା ବହୁତରୁ ବହୁତ ମଜାଦାର ଲାଗେ ଯେଉଁଗୁଡ଼ାକି ଝିଅମାନଙ୍କ ଉପରେ ପ୍ରାୟ ଥାଏ ଭଉଣୀ ଭଉଣୀ ଦୁଇ ଜଣ ହେଇଥିବେ କିମ୍ବା ସାଙ୍ଗ ସାଙ୍ଗ ହେଇଥିବେ ଯାହା ଦୁଇ ଜଣ ହେଇଥିବେ ମାନେ କହନ୍ତିନି ଯେଉଁଟା ବି ନ ହେଇଥିବ ଆପଣ ତାକୁ ଆହୁରି ଟିକେ ଲେଖିଦିଅନ୍ତି ଗାଁରେ କି ଦେଖି କହିନାହାନ୍ତି ଟୁକୁନା କ'ଣ ଏସବୁ କରୁଛ ନାଇଁ ମୋତେ ଗାଁରେ କୁହନ୍ତି ଯେ ଏସବୁ ଶିଖିଲ କେଉଁଠୁ ଆଚ୍ଛା ମୁଁ ସେଇ ଗାଁ ଲୋକଙ୍କ ଠାରୁ ହିଁ ଶିଖିଛି ସେମାନଙ୍କର ଯେଉଁ ଜମି ପାଇଁ ଭାଗ ହେଲେ ମାଡ଼ଗୋଳ ମାଡ଼ ବସେଇବାକୁ ଆଇଥିବେ ଦୁଇ ଜାଗା ଗୋଟେ ଭୁବନେଶ୍ୱରରୁ ଆଇଛି ସାଙ୍ଗେ ସାଙ୍ଗେ ତାଙ୍କ ଚୁଟି ଘୁମାଘୁମି ହେଇ ସେଠି ମାଡ଼ଗୋଳ ଥାନାରେ କେସ୍ ଏଇସବୁ କଥା ଆମ ସମାଜ ଆଉ ସଂସ୍କୃତି ଭିତରେ ଯାହା ଅଛି ଆମେ ତାକୁ ଦେଖିକି ରିପ୍ରେଜେଣ୍ଟ କରୁଛୁ ଓକେ ଏଇଠି ଯାହା ବି ସବୁ କ୍ୟାରେକ୍ଟର ହେଉଛି ନିହାତି ଡିଫରେଣ୍ଟ ଡିଫରେଣ୍ଟ ଆମେ ସେ ବିଷୟରେ କଥା ହେବା ଆଜି ପାଇଁ ଏତିକି ସମୟ ଥିଲା ଆମର କିନ୍ତୁ ଟୁକୁନା ଷ୍ଟାଇଲିଷ୍ଟକୁ ଆମେ ଏମିତି ତାଙ୍କଠୁ ମଜା କଥା ନ ଜାଣିକି ତାଙ୍କୁ ଛାଡ଼ିବାନି ଗୋଟେ ଡାଇଲଗ୍ ଏଇ ଏକ୍ସକ୍ୟୁଜ୍ ମି ସିଜିନ୍ ଥ୍ରୀରେ ମୁଁ କରିଥିଲି କିନ୍ତୁ ଏଇଥିରେ ଗୋଟେ ସେଇ ଯେଉଁ ରବି ବିଷୟ ଯେଉଁ କ୍ୟାରେକ୍ଟରଟା ସେଟାରେ ମୁଁ କହୁଛି ବାପ ତୋ ମୁହଁ ଦେଖିଲା ବେଳକୁ ଲାଗୁଛି ଗାଲ ଉପରେ କିଏ କହିବୁ ଗୋଟେ ବରୁଣେଇ ପାହାଡ଼ ଆଣି ଥୋଇଛି ତୁ ଗୋଟେ ସମାଜସେବୀ ତୋ ମୁହଁରେ କିଏ ନିଆଁ ମାଡ଼ୁନାହାନ୍ତି ମରିଯାଉନୁ ଗଛ ମୁଁ ଲଗେଇଲି ଫଳ ତୁ ଖାଇବୁ ଆଜ୍ଞା ବିଶ୍ୱାସ କରିବେନି ସେଠି ଜଜ୍ ଅଛନ୍ତି ଆଜ୍ଞା ବିଶ୍ୱାସ କରିବେନି ମହାମହିମ ଏତେ ନାଳୁଆ ପ୍ରକୃତିର ଲୋକ ମୋ ଜୀବନରେ କେଉଁଠି ଦେଖିନି ଆ ନାଁରେ ଯେତିକ ପ୍ରକାର କେସ୍ ଆଉ ଗୋଟେ ଦେଖ ସେଠି ସ୍ୱାମୀ ଛାଡ଼ି ବଇଛି ଆ ସାଙ୍ଗରେ ସେ ବୁଲିକି ଉଲୁକୁ ମୋତେ ନାଚ ଚଲେଇଛି ଛି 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 ଲାଜ ଲାଗୁନି ତମକୁ ତେବେ ଶବ୍ଦ ଗୁଡ଼ା ସବୁ ବହୁତ ବଢ଼ିଆ ବଢ଼ିଆ ଥାଏ ଏସବୁ ଗାଁ ଶବ୍ଦ ଗାଁ ଶବ୍ଦ ଉଲୁକୁ ମୋତେ ନାଚ ମାଟିର ଉଲୁକୁ ମୋତେ ନାଚ ମୁହଁରେ କେହି ନିଆଁ ମାରୁନି ଏମିତି କେବେ ଜେଜେମା ଗାଳି ଦେଇଛନ୍ତି ଜେଜେମା ଗାଳି ଦେଇଛି ଗାଳି ଦେଇଛନ୍ତି ଜେଜେମା ସହିତ କେବେ ଖୁମ୍ପରେକି ଲାଗିଛନ୍ତି ମୁଁ ଛୋଟବେଳେ 8-9 ପଢ଼ୁଥିଲି ସେମାନେ ସବୁ ଚାଲିଗଲେଣି ତ ସେତେବେଳେ ସେ ଯେଉଁ ଜିନିଷ ଗୁଡ଼ାକୁ ଆପଣ ରଖିଛନ୍ତି ଗାଁରେ ବହୁତ ଲୋକ ଅଛନ୍ତି ଏବେ ବି ଜେଜେ ଜେଜେମା ଅଛନ୍ତି ସେଇଠୁ ମସଲା ଆସୁଛି ତାହେଲେ କହିଦେବେ ଥ୍ୟାଙ୍କ ୟୁ ସୋ ମଚ୍ ବହୁତ ବଢ଼ିଆ ଲାଗିଲା କଥା କି ବିଟିଏସ୍ରେ ଏମିତି ଆମେ ବାରବାର ଆସିକି ଆପଣଙ୍କୁ ଡିଷ୍ଟର୍ବ କରୁଥିବୁ ସମସ୍ତଙ୍କୁ ଭଲ ଲାଗିଲା ଆଚ୍ଛା ଯାହା ହଉ ଭଲ ଲାଗିଛି ଦେଖିବା ଏମିତି ଭଲ ଲାଗୁଥିବ କି ନାହିଁ